ମହିଳାଙ୍କ ସହ ଏଭଳି ଘଟଣା ଘଟିଛି ଯାହାକୁ ଶୁଣିଲା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଯେତେବେଳେ ମହିଳା ଜଣଙ୍କ ପୋଲିସକୁ ତାଙ୍କ ଦୁଃଖ ବିଷୟରେ କହିଥିଲେ ଏହା ଶୁଣି ପୋଲିସ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏଠାରେ ମହିଳା ଜଣଙ୍କ ଶାଶୁଘର ଲୋକେ ତାଙ୍କୁ ଅସଦାଚରଣ କରିଥିବା ଅଭିଯୋଗ କରିଛନ୍ତି। ଏ ଘଟଣା ଅନ୍ୟ କୌଣସି ବ୍ୟକ୍ତି ନୁହେଁ, ବରଂ ଜେଜା ଆଉ ଦୁଇ ଜଣ ଦିଅରଙ୍କ ଦ୍ୱାରା କରାଯାଇଛି। ଯେତେବେଳେ ମହିଳା ଅଭିଯୋଗ ସହିତ ଏସ୍ପିଙ୍କ ପାଖରେ ପହଞ୍ଚିଥିଲେ, ପୀଡ଼ିତାଙ୍କ କଥା ଶୁଣି ଏସ୍ପି ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏ ମାମଲା ୟୁପିର ଆଗ୍ରା ଜିଲ୍ଲାର ଶ୍ୟାମମସାବାଦ ପୋଲିସ ଷ୍ଟେସନ ନିକଟରେ ଦେଖିବାକୁ ମିଳିଛି। ରହୁଥିବା ଜଣେ ମହିଳା ପିଲାଦିନରୁ ତାଙ୍କ ମାଉସୀ ସହିତ ରୁହନ୍ତି। 6 ବର୍ଷ ପୂର୍ବେ ମହିଳା ଜଣକ ଶ୍ୟାମବାଦର ଜଣେ ଯୁବକଙ୍କୁ ବିବାହ କରିଥିଲେ। ମହିଳା ଜଣକ କହିଥିଲେ ଯେ କିଛି ଦିନ ପରେ ତାଙ୍କ ଭଉଣୀ ଦିଅରଙ୍କୁ ବିବାହ କରିଥିଲେ। ବିବାହର 1 ବର୍ଷ ପରେ ମୋ ଭଉଣୀ ଓ ଦିଅରଙ୍କ ଏକ ପୁତ୍ର ଜନ୍ମ ହେଲା, କିନ୍ତୁ ତାଙ୍କର କୌଣସି ପିଲା ହୋଇନଥିଲା। ମହିଳା ଜଣକ କହିଛନ୍ତି ଯେ ତାଙ୍କ ଭଉଣୀର ସନ୍ତାନ ହେବା ପରେ ଶାଶୁଘର ଲୋକେ ତାଙ୍କୁ ଠକା କରିବା ଆରମ୍ଭ କରିଦେଇଥିଲେ। ଶାଶୁଠାରୁ ଆରମ୍ଭ କରି ସ୍ୱାମୀ ଓ ସମ୍ପର୍କୀୟମାନେ ମଧ୍ୟ ବନ୍ଧ୍ୟା ହୋଇଥିବାରୁ ତାଙ୍କ ଥଟ୍ଟା କରିବାକୁ ଲାଗିଥିଲେ। ମହିଳା ଜଣକ କହିଥିଲେ ଯେ କିଛି ଦିନ ପରେ ତାଙ୍କ ଶାଶୁ ଅନ୍ୟ ଜଣଙ୍କ ସହିତ ସମ୍ପର୍କ ରଖିବା ବିଷୟରେ କହିଥିଲେ। ଜେଠା ଓ ଦିଅରଙ୍କ ସହ ସମ୍ପର୍କ ରଖିବା ପାଇଁ କହିଥିଲେ ଶାଶୁ। ମହିଳା ଅଭିଯୋଗ କରିଛନ୍ତି ଯେ ଏହାପରେ ଉଭୟ ଜେଠା ଓ ଦିଅର ତାଙ୍କ ସହ ପ୍ରତିଦିନ ଖରାପ ସମ୍ପର୍କ ରଖିବା ଆରମ୍ଭ କରିଦେଇଥିଲେ। ଏଭଳି 1 ବର୍ଷ ପର୍ଯ୍ୟନ୍ତ ଚାଲିଥିଲା। ଯେତେବେଳେ ତାଙ୍କ ସ୍ୱାମୀଙ୍କୁ ଏ ବିଷୟରେ କହିଥିଲେ, ସେ ମଧ୍ୟ ସ୍ତ୍ରୀକୁ ସମର୍ଥନ କରିନଥିଲେ। ସ୍ୱାମୀ କହିଥିଲେ କି ଯଦି କାହାର ସାହାଯ୍ୟରେ ପିଲା ଜନ୍ମ ହୁଏ ତେବେ କିଛି ବି ଅସୁବିଧା ନାହିଁ। ଶାଶୁଘରର ଅତ୍ୟାଚାର ବଢ଼ିବାରୁ ସେ ତାଙ୍କ ପରିବାର ସଦସ୍ୟଙ୍କୁ ଜଣାଇଥିଲେ। ପୀଡ଼ିତାଙ୍କ କଥା ଶୁଣିବା ପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପୋଲିସ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ।